ସୋସିଆଲ ମିଡ଼ିଆରେ ମାହାଙ୍ଗା ବିଧାୟକ ମନ୍ତ୍ରୀ ପ୍ରତାପ ଜେନା ତାଙ୍କ ଯେଉଁ କୁଆଁପାଳ ବାସଗୃହରେ ଆସି ପହଞ୍ଚନ୍ତି, ପହଞ୍ଚିଲା ପରେ ବି ଦେଖନ୍ତୁ ପ୍ରତିଦିନ ଗଣମାଧ୍ୟମରେ ଦେଖନ୍ତୁ, ହୁଏତୁ ପେପରରେ ଦେଖନ୍ତୁ, ପ୍ରାୟ ସବୁ ଦଳର କିଛି କିଛି ଲୋକ ମିଶ୍ରଣ ପର୍ବ ହେଉଛି। କିନ୍ତୁ ବାସ୍ତବରେ ମିଶ୍ରଣ ପର୍ବ ଯେଉଁ ହେଉଛି, ସେ କେଉଁ ଦଳରୁ ଲୋକମାନେ ଆସିଲେ ମିଶିଲେ ଆଉ କାହିଁକି ମିଶିଲେ, ତ ତାଙ୍କର ତାଲିକା ପ୍ରସ୍ତୁତ ମଧ୍ୟ ମନ୍ତ୍ରୀ ଜଣାଉନାହାନ୍ତି। ଖାଲି ଦେଖିବେ ଏତିକି ଜଣ ଲୋକ ମିଶିଲେ, ଯାହା ଗୋଟେ ଅଭିଯୋଗ ଆସୁଛି ଯେ ତାଙ୍କର ଯେଉଁ ବିଜୁ ଜନତା ଦଳର ଲୋକମାନେ କୁ ଗୋଟେ ମିଶ୍ରଣ ପର୍ବ ମନ୍ତ୍ରୀ ଭୟଭୀତ ହୋଇକି ଗୋଟେ ମିଶ୍ରଣ ପର୍ବ ବାରମ୍ବାର କରୁଛନ୍ତି। କିନ୍ତୁ ଗତକାଲି ଯଦି ଆମେ ଦେଖିବା, ନୃତାଙ୍ଗ ପଞ୍ଚାୟତରୁ କିଛି ଲୋକ ତାଙ୍କର ବ୍ୟକ୍ତିଗତ ସମସ୍ୟା ନେଇକି ମନ୍ତ୍ରୀଙ୍କ ପାଖକୁ ଯାଇଥିଲେ, କିନ୍ତୁ ମନ୍ତ୍ରୀ ବ୍ୟକ୍ତିଗତ ସମସ୍ୟା ନ ବୁଝି ତାଙ୍କୁ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ କହିଲେ ବିଜୁ ଜନତା ଦଳର ଯେଉଁ ଉତ୍ତରୀୟ ଅଛି ତାକୁ ପକାଇ ଆମ ଦଳର ମିଶ୍ରଣ। ବାସ୍ତବ ସେ ଲୋକମାନେ ଆମ କତିରେ ଅଛନ୍ତି, ତାଙ୍କୁ କ'ଣ କୁହାଯାଇଥିଲା ଆଉ ସେ କ'ଣ ପାଇଁ ଯାଇଥିଲେ ତାଙ୍କୁ ତ ସିଧାସଳଖ ବୁଝିବା। ମଉସା, ଆପଣ କାଲି ଯାଇଥିଲେ ମନ୍ତ୍ରୀଙ୍କ ବାସଭବନ ଯେଉଁ କୁଆଁପାଳରେ ଅଛି, କ'ଣ ସେଠି ହେଲା? ଆମେ ଯାଇଥିଲୁ ଯେ କି ଆମର ଆମେ ରାସ୍ତା ଆମର ପୋଲ ଆଉ କ୍ଲବ ଘର ପାଇଁ ଆମେ ଯାଇଥିଲୁ। ଆମେ ଯାଇ ମନ୍ତ୍ରୀ ମହାଶୟଙ୍କୁ ଦେଲୁ ଦରଖାସ୍ତଟି, ବୁଝିଲ? ଦରଖାସ୍ତ ଦେଲା ପରେ ମନ୍ତ୍ରୀ ମହାଶୟ ଦରଖାସ୍ତ ରଖିଲେ, ତାପରେ ଆମକୁ କହିଲେ, ଆମକୁ ମିଶ୍ରଣ କଥା କିଛି କହିନାହାନ୍ତି। ତାପରେ ଆମକୁ ଫୁଲହାର ସେ ଯେଉଁ ଇଏଟି ପକାଇଦେଲେ, ଆମେ କାନ୍ଧରେ ପକାଇଦେଲେ। ଆମେ ମନ୍ତ୍ରୀ ଏଇ କଥା କହିଲେ, ମନ୍ତ୍ରୀବାବୁ କହିଲେ ଆମର ଯାହା ତୁମ ରାସ୍ତା ଆଉ ପୋଲ ସବୁ ହେଇଯିବ। ନାଇଁ, ଆପଣ ବ୍ୟକ୍ତିଗତ ସମସ୍ୟା ପାଇଁ ଯାଇଥିଲେ, ସେ ମନ୍ତ୍ରୀ ବିଧାୟକ ସମସ୍ତଙ୍କର, କିନ୍ତୁ ଆପଣଙ୍କୁ କିଛି ନ କହିକି ଆପଣଙ୍କ ମିଶିବା ମିଶ୍ରଣ କଥା କିଛି କହିନା। ନାଇଁ, ବର୍ତ୍ତମାନ ଆପଣ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି କି? ନାଇଁ, ଆମେ ତ କିଏ ଥିଲେ ଉପସ୍ଥିତ, କିଏ କିଏ ଥିଲେ ମିଶ୍ରଣ ପର୍ବ ଉପସ୍ଥିତ, କିଏ କିଏ ଥିଲେ ଉପସ୍ଥିତ, କିଏ କିଏ ଥିଲେ ଉପସ୍ଥିତ, କିଏ କିଏ ଥିଲେ? ପ୍ରତାପ ଥିଲା, ଆଉ କିଏ ଥିଲା? ଆମେ କାହାକୁ ଚିହ୍ନିନୁ, ଆମେ ସେ ସବୁ ଚିହ୍ନିନୁ। ବାସ୍ତବରେ ଆପଣ ବିଜୁ ଜନତା ଦଳ ମିଶିନୁ? ନା, ଆମେ ତ କାହାକୁ ଚିହ୍ନିନୁ। ଯେଉଁ ଫଟୋ ଯେଉଁ ଆମେ ଦେଖୁଥିଲୁ ସୋସିଆଲ ମିଡ଼ିଆରେ, ମଉସା ଯାହା ପ୍ରତିକ୍ରିୟା ଦେଉଥିଲେ, ମିଶ୍ରଣ ପର୍ବ କିଛି କଥା ଆଲୋଚନା ହେଇନି। ସେ ତାଙ୍କର ବ୍ୟକ୍ତିଗତ ସମସ୍ୟା, ଯେଉଁ ଗାଁର ସମସ୍ୟା, ରାସ୍ତା ସମସ୍ୟା ନେଇକି ଯାଇଥିଲେ। କିନ୍ତୁ ତାଙ୍କୁ ଦେଖନ୍ତୁ, ଯେଉଁ ଭାବେ ମନ୍ତ୍ରୀ ନିଜେ ଉପସ୍ଥିତ ରହିକି ତାଙ୍କର ବିଜୁ ଜନତା ଦଳର ଉତ୍ତରୀୟ ପକାଇକି ମିଶ୍ରଣ ପର୍ବ ଭାବେ ତାଙ୍କୁ ମିଶାଇଥିଲେ, କିନ୍ତୁ ବାସ୍ତବରେ ଲୋକ ଦେଖନ୍ତୁ ପ୍ରତିକ୍ରିୟା ଆମେ ନେଉଥିଲୁ, କିନ୍ତୁ ବିଜୁ ଜନତା ଦଳରେ ସାମିଲ ହେଇନାହାନ୍ତି। ଦେଖନ୍ତୁ ମାହାଙ୍ଗାରେ ବହୁତ ପ୍ରତିଦିନ ଖବରକାଗଜରେ ବାହାରୁଛି ଯେ ଅନ୍ୟ ଦଳ ଲୋକ ଛାଡ଼ିକି ଯାଇକି ବିଜୁ ଜନତା ଦଳରେ ସାମିଲ ହେଲେ, କିନ୍ତୁ ବାସ୍ତବରେ ଦେଖନ୍ତୁ ତାହା ଆପଣ ଏଇଠୁ ନୋଟାଙ୍କରୁ ଜାଣିପାରୁଥିବେ କେତେ ଦଳରେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ଆଉ ଜଣେ ଆମ କତିରେ ଯେଉଁ ଭାଇମାନେ ଅଛନ୍ତି, ସିଏ ବି ମଧ୍ୟ କାଲି ଯାଇଥିଲେ, ତାଙ୍କ କତିରୁ ପଚାରି ବୁଝିବା। ଭାଇ, କ'ଣ କହିବେ ଆପଣ? କାଲି ଯାଇଥିଲେ, ନେଇକି ଯାଇଥିଲୁ, କାଗଜ ନେଇକି ଯାଇଥିଲୁ ଦେବାକୁ, କାଗଜ ମନ୍ତ୍ରୀକି ଦେଲୁ, ଦେଇକିରି ଆମକୁ ସେ ସାଙ୍ଗେ ସାଙ୍ଗେ ଫୁଲହାର ପକାଇଲେ, ଆମକୁ କହିନାହାନ୍ତି ମିଶିବାକୁ। ଆମେ ସେଇଠୁ ମନ୍ତ୍ରୀ ଥିଲେ, ଆଉ କେହି ନଥିଲେ, ଆମେ ଆଉ କି ଚିହ୍ନିନୁ ତ, କାହାକୁ ଜାଣିନୁ ତ। ଆଉ ନାଇଁ, ମନ୍ତ୍ରୀ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ ଯେଉଁ ଆପଣ ଯେଉଁ ସମସ୍ୟା ନେଇକି ଯାଇଥିଲେ, ହବ ବୋଲି କହିଲେ, କିନ୍ତୁ ତାପରେ କହିଲେ ଆପଣ ବିଜୁ ଜନତା ଦଳରେ ସାମିଲ ହୁଅନ୍ତୁ? ନାଇଁ, ଆମକୁ କିଛି କହିନାହାନ୍ତି। ନାଇଁ, ଆପଣ ଯେଉଁ ଫୁଲମାଳ ପକାଇଥିଲେ ଉତ୍ତରୀୟ ଯେଉଁ ପକାଇଲେ, ସେଠି କିଏ ଉପସ୍ଥିତ ଥିଲେ, କାହିଁକି ଉତ୍ତରୀୟ ପକାଇଲେ ଆପଣଙ୍କ ବ୍ୟବହାର? ଆମେ ଜାଣିନୁ, ଚିହ୍ନିନୁ ବା। ଆପଣ ଜାଣିନାହିଁ? ଆପଣ ବାସ୍ତବରେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି? ନାଇଁ। ଭାଇ, କ'ଣ କହିବେ ଆପଣ? ମଧ୍ୟ କାଲି ଯାଇଥିଲେ, ସେ ମିଶ୍ରଣ ପର୍ବରେ ଥିଲେ, ଆମେ ଯାହା ଫଟୋ ଦେଖୁଛୁ, କ'ଣ କହିବେ ସେ ବିଷୟରେ? ଫୁଲମାଳ ପକାଇଲେ ଆଉ ଗାମୁଛା ଖଣ୍ଡେ ପକାଇଲେ, ଆଉ କାମ କଥା ଆମେ କହିଲୁ। ନାଇଁ, ଆପଣ ବିଜୁ ଜନତା ଦଳ ସେସବୁ କିଛି କହିନାହାନ୍ତି? ନାଇଁ, ଆପଣଙ୍କ ଆମେ ଫଟୋ ଦେଖୁଛୁ, ମନ୍ତ୍ରୀ ଠିଆ ହେଇଛନ୍ତି, ମଧ୍ୟ ଆପଣ ମଧ୍ୟ ସେ ଫଟୋରେ ଅଛନ୍ତି, ବିଜୁ ଜନତା ଦଳରେ ସାମିଲ ବୋଲି ଲେଖା ହେଇଛି। କିନ୍ତୁ ଆପଣ ଜାଣିଛନ୍ତି ଲେଖା ହେଇଛି ବୋଲି ପେପରରେ ବାହାରୁଛି ବୋଲି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ୍ ହେଉଛି, ଆପଣ ଜାଣିଛନ୍ତି? କିଛି ଆମେ କିଛି ଜାଣିନାହାନ୍ତି। ଆପଣ ଦେଖୁଥିଲେ ଲୋକମାନେ ଯେଉଁ ପ୍ରତିକ୍ରିୟା ରହୁଥିଲେ, ସେ କିଛି ବି ଜାଣିନାହାନ୍ତି, ତାଙ୍କର ଗାଁର ସମସ୍ୟା ନେଇକି ଯାଇଥିଲେ, କିନ୍ତୁ ମନ୍ତ୍ରୀ ନିଜ ତାଙ୍କର ତରଫରୁ, ତାଙ୍କର ଲୋକମାନେ ଯେଉଁ ତରଫରୁ ତାଙ୍କର ଉତ୍ତରୀୟ ପକାଇଥିଲେ। ଆପଣ ଦେଖନ୍ତୁ, ଆଉ ଗୋଟେ ସବୁଠାରୁ ବଡ଼ କଥା, ଯେ କି ଅଛନ୍ତି ଆଉ ଜଣେ, କାଲି ଆମେ ତାଙ୍କ ଫଟୋ ଦେଖୁଥିଲୁ, ସେ ତାଙ୍କୁ 18 ବର୍ଷ ମଧ୍ୟ ହେଇନି। ଦେଖନ୍ତୁ କେଉଁ ଭାବେ ରାଜନୀତି ହେଉଛି ମାହାଙ୍ଗାରେ, ଆପଣ ଦେଖନ୍ତୁ, 18 ବର୍ଷ ତାଙ୍କୁ ହେଇନି, ତାଙ୍କୁ କିନ୍ତୁ ରାଜନୈତିକ ଭିତରେ ଟାଣି ହେଇକି ତାଙ୍କୁ ଯିଏ ବିଜୁ ଜନତା ଦଳର ଯେଉଁ ଉତ୍ତରୀୟ ଅଛି ତାଙ୍କୁ ମଧ୍ୟ ତାଙ୍କ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, କ'ଣ ବାସ୍ତବ ରହିଥିଲା, ସେ କାହିଁକି ଯାଇଥିଲା ଆଉ କାହିଁକି କ'ଣ ଘଟଣା ଘଟିଲା ସେଠି? ଭାଇ, ଆପଣଙ୍କର ଆକ୍ଚୁଆଲି 18 ବର୍ଷ ହେଇଛି ଆପଣଙ୍କୁ? ନା, 18 ବର୍ଷ ହେଇନି। ଆପଣ କାଲି କ'ଣ ପାଇଁ ଯାଇଥିଲେ? ଆମ ରାସ୍ତା ପୋଲ ପାଇଁ ଯାଇଥିଲୁ। ହଁ, କ'ଣ ସେଠି ହେଲା କାର୍ଯ୍ୟକ୍ରମ? ଆମେ ଯାଇଛୁ, ଆମେ ଫୁଲମାଳ ପକାଇଦେଲେ, ଗାମୁଛା ପକାଇଦେଲେ। କ'ଣ କହିଲେ, କ'ଣ କହିକି ପକାଇଥିବେ? କହିଲେ ରାସ୍ତା ହେବ, କିଛି କୁହାଗଲା ନାହିଁ, ପକାଇଦେଲାଣି। ଆଚ୍ଛା ଆଚ୍ଛା, ଆଉ କିଛି କହିଲେନି? ନା। ଆପଣ ଦେଖିପାରୁଥିବେ ଆମେ ସିଧାସଳଖ ଯେଉଁମାନେ କାଲି ନୋଟାଙ୍କର ଯେଉଁ ଲୋକମାନେ ମିଶିଥିଲେ ତାଙ୍କର ପ୍ରତିକ୍ରିୟା ନେଉଥିଲେ। ଦେଖନ୍ତୁ, ଯିଏ 18 ବର୍ଷରୁ କମ୍ ପିଲା ମଧ୍ୟ ବି ଯାଇଥିଲେ ତାଙ୍କର ସମସ୍ୟା ନେଇକି ଗାଁର, କିନ୍ତୁ ବାସ୍ତବରେ ଦେଖନ୍ତୁ ଲୋକମାନଙ୍କୁ କେମିତି ଗୋଟେ ଭୁଆଁ ବୁଲା ହେଉଛି। ଲୋକମାନେ ସମସ୍ୟା ନେଲା, ସମସ୍ୟାକୁ ନେଇକି ଉପସ୍ଥାପନା କରିବାକୁ ଗଲାବେଳକୁ ତାଙ୍କୁ ବିଜୁ ଜନତା ଦଳକୁ ମିଶିବା ପାଇଁ କୁହାହେଉଛି, କିନ୍ତୁ ଲୋକମାନେ ବି ଜାଣିନାହାନ୍ତି ତାଙ୍କୁ କିନ୍ତୁ ବିଜୁ ଜନତା ଦଳର ଉତ୍ତରୀୟ ପକା ହେଉଛି, ଫୁଲମାଳ ପକା ହେଉଛି। କଟକ ଜିଲ୍ଲା ମାହାଙ୍ଗାରୁ
ଅଶୀ ସାମଲଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।